ମାମୁଁ ଘର ଶବ୍ଦଟି ଅଟେ ବଡ଼ ମଧୁର। ମାମୁଁ ଘର ଯିବୁ ବୋଲି ବାହାରି ପଡ଼ିଲୁ ମାମାର ମୋର। ସ୍କୁଟିରେ ଯାଇ ବାହାରିଲା ବେଳକୁ ହେଇଥିଲା ସନ୍ଧ୍ୟାବେଳ। ମନେ ପଡ଼ିଯାଉଥିଲା ସ୍ମୃତି ସବୁ ପିଲାବେଳର। ଗାଁ ପରିବେଶ ଏତେ ଯେ ଶାନ୍ତ। ଆପଣଙ୍କର କ'ଣ ମତ କୁହନ୍ତୁ ତ? ପହଞ୍ଚିଗଲୁ ଆସି ମାମୁଁ ଘରେ। ଆଈ, ମାମୁଁ, ମାଇଁ, ଭାଇ ସମସ୍ତେ ଥିଲେ ଆମ ଅପେକ୍ଷାରେ। ତାପରେ ଖାଇବା ପ୍ରିପାରେସନରେ ମାଇଁ ଲାଗି ପଡ଼ିଲେ। ଚୁଲିରେ ଆଜି ଖାଇବା ବନେଇବେ ବୋଲି କହିଲେ। ଖୁସି ଲାଗୁଥିଲା ଦେଖି ଚୁଲି ରୋଷେଇ। ଗ୍ୟାସ୍ ରୋଷେଇରେ ସେ ମଜା ଯେ ଆଉ କାହିଁ। ବରଡ଼ା ଜାଳରେ ମାଇଁ ଦେଲେ ଚୁଲି ଲଗାଇ, ତାୱାକୁ ସେଥିରେ ଦିନେ ବସେଇ। ଶୁଭୁଥିଲା ସରୁ ଚକୁଳି ଶବ୍ଦ ସେଁ ସାଁ। ବାହାରେ ହେଉଥିଲା କେତେ ଯେ ବର୍ଷା। ଗୋଟେ ପରେ ଗୋଟେ ଚକୁଳି ମାଇଁ କଲେ। ନଡ଼ିଆ ପୁର ଦେଇ ସବୁ ସାଇତି ରଖିଲେ। ଚୁଲିରେ ରୋଷେଇ କରିବାକୁ ମୋର ଭାରି ଯେ ମନ। ମଟର ତରକାରୀ କରିବି ବୋଲି ମନ ମୋର ଉଚ୍ଛନ୍ନ। ଚୁଲିରେ କଡ଼େଇକୁ ବସେଇ ତେଲ ଗରମ କରି ଟିକେ ଚିନି ପକେଇଲି। ଫୁଟଣ ଲଙ୍କା ସହ ସେଥିରେ ପକେଇଲି। ଆଳୁର ଚୋପା ଛଡ଼େଇ ରଖିଥିଲି। କଡ଼େଇରେ ପକେଇ ସେଥିରେ ଲୁଣ ହଳଦୀ ସହ ତେନ୍ତୁଳି ପାଣି ଦେଲି। ତାପରେ ମଟରକୁ ପକେଇ ଭଲସେ କଷିଦେଲି। କିଛି ପାଣି ଦେଇ ଫୁଟିବାକୁ ତାକୁ ଛାଡ଼ିଦେଲି। ଏବେ ଆସିଲା ଖାଇବାର ପାଳି। ବାଢ଼ିଦେଲି ମୁଁ ତରକାରୀ ସହ ପୁର ଦିଆ ସରୁ ଚକୁଳି।